Happy Saraswati Puja to all. Hi friends. ଆଜି ସରସ୍ଵତୀ ପୂଜା ସ୍ପେଶାଲରେ ମୁଁ ଭାବିଲି କିଛି ଭେଜ୍ ଉପରେ ବିନା ପିଆଜ ରସୁଣ ତ ଏମିତିରେ ବି ତ ଡାଲମାଟା ବେଟର ରହିବ ଡାଲମା ବନେଇବି। ଡାଲମା ପାଇଁ ମୁଁ ଭେଜିଟେବୁଲ ସେତିକି ନେଇଯାଇଛି ତାକୁ କାଟି ଦେଇଛି। ଦେଖନ୍ତୁ ଆଜି ଡାଲମା ପ୍ରୋସେସ କେମିତି କଣ ହଉଛି ଡାଲମା କେମିତି ବନଉଛି। ଡାଲମା ପାଇଁ ମୁଁ ସବୁ ଭେଜିଟେବୁଲ୍ସକୁ ପୁରା ଛୋଟ ଛୋଟ କରି କାଟିଦେଲି। ତାପରେ ଭଜା ମୁଗ ତାକୁ ଧୋଇକି ରଖିଦେଇଛି। ତାପରେ ଆମ ଡାଲମା ପାଇଁ ବସେଇଦବା ପ୍ରେସରରେ ମୁଁ ବସେଇବି। ସବୁ ପରିବା ପ୍ରେସରରେ ଆପଣ ଦେଇଦେବେ ଏକା ସାଙ୍ଗରେ ଦେଇଦେବେ ସବୁ। ତାପରେ ଭଜା ମୁଗ ଯୋଉ ଧୋଇକି ରଖିଥିଲେ ତାକୁ ଦେଇଦେବେ। ତାପରେ ଆପଣଙ୍କ ହିସାବରେ ଆପଣ ପାଣି ଆଡ୍ କରିବେ ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଏଠି ମୁଁ କିଛି କଞ୍ଚା ଲଙ୍କା ଆଉ ଟମାଟୋକୁ କାଟିକି ଦଉଛି। ଆଉ କଞ୍ଚା ଲଙ୍କା ଟମାଟୋର ଫ୍ଲେଭର କିଛି ଅଲଗା ଆସିବ ଟିକେ ଭଲ ଲାଗିବ। ଆଉ ଅଦା କିଛି ଛେଚିକି ଦେବେ। ଆଉ ଛୋଟ ଛୋଟ ଡାଲଚିନି କି ଛୋଟ କରିକି ତାକୁ ବି ଦେଇଦେବେ। ସେଇଟା ଟିକେ ଅଲଗା ପ୍ରକାର ଫ୍ଲେଭର ଆମେ ତ ତାପରେ ଅଧା ଚାମଚ ଚିନି ଆଉ ଗୋଟେ ଚାମଚ ଆପଣ ଗୁଆ ଘିଅ ଦେଶୀ ଘିଅ ଦେବେ ଏଇଠି। ତାପରେ ଢାଙ୍କୁଣୀ ଲଗେଇକି ଆପଣ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ସିଟି ଆସିବା ପୂର୍ବରୁ ହିଁ ବନ୍ଦ କରିଦେବେ। ତାପରେ ମୁଁ ଏବେ ମିକ୍ସ ଭେଜ ପାଇଁ ସବୁ ଭେଜିଟେବୁଲ୍ସ ରେଡି କରିଦେଇଛି। ମୋ ପସନ୍ଦର ଭେଜିଟେବଲ୍ସ ନେଇଛି ଆପଣ ଚାହିଁଲେ ବି ଆଉ କିଛି ଆଡ୍ କରିପାରିବେ। ତାପରେ ମୁଁ ଭେଜିଟେବଲ ସବୁକୁ ଛାଣିଦେବି। ସବୁ ଭେଜିଟେବଲ୍ସକୁ ଆପଣ ଚାହିଁଲେ ଅଲଗା ଅଲଗା ଛାଣି ପାରିବେ ମୁଁ ଏକା ସାଙ୍ଗରେ ବି ଛାଣିଛି। ଛାଣି ସାରିଲା ପରେ ତାକୁ ବାହାର କରିକି କାଜୁ କିଛି ତା ପାଇଁ ମସଲା ପାଇଁ କାଜୁକୁ ମୁଁ ଟିକେ ଫ୍ରାଏ କରିଦେବି। ହାଲକା ଜଷ୍ଟ ପୋଡିବେନି ହାଲକା ଫ୍ରାଏ କରିକି ତାପରେ ମୁଁ ଯୋଉ ପନିର ଥିଲା ଆମର ମିକ୍ସ ଭେଜ ପାଇଁ ପନିରକୁ ଫ୍ରାଏ କରିଦଉଛି। ତାପରେ ଆମର ମସଲା ରେଡି କରିଦେବି ତା ଭିତରେ ପନିର ଭାଜିଗଲା ଭିତରେ। ମସଲାରେ ମୁଁ ଦେଇଛି ଅଦା ଆଉ ଜିରା ବାଦାମ ଭାଜିକି ଆଉ ଆପଣ କାଜୁ ଆଉ ଦିଟା ଶୁଖିଲା ଲଙ୍କା ଏତିକିକୁ ମୁଁ ପେଷ୍ଟ କରିଦେବି ତାପରେ ତେଲରେ ମୁଁ ସେ ମସଲାକୁ ବାଟିକି ଦେଇଦେବି। ମସଲା ଟିକେ ହାଲକା ତେଲରେ ଫ୍ରାଏ ହେଇଗଲା ପରେ ଆପଣ ସେଥିରେ ମସଲା ଆଡ କରିଦେବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ତାପରେ ମୁଁ ଏଠି ଅଳ୍ପ ଧଣିଆ ଗୁଣ୍ଡ ମଧ୍ୟ ଦଉଛି। ତାପରେ ତାକୁ ଦେଇକି ଭଲସେ କଷି ନେବେ। ତେଲଟା ଯେମିତି ଭଲସେ ଉଠିବ ତେଲ ଉଠିଲା ଯାଏ କଷିଲେ ଆପଣଙ୍କର ତରକାରୀଟା ଟେଷ୍ଟ ଭଲ ଆସିବ। ପୋଡିବେନି ସିମ ରେ ହିଁ କଷିବେ। ତାପରେ କିଛି କଟା ଟମାଟୋ ଦେଇଦେବେ ମୁଁ ଏଇଠି ଦିଟା ଟମାଟୋକୁ କାଟିକି ଦେଇଛି। ଆପଣଙ୍କ ହିସାବରେ ଆପଣ ଦେଇପାରିବେ କେତେ ପରିମାଣ କ୍ୱାଣ୍ଟିଟି ଦେଖିକି ଆପଣ ଦେଇପାରିବେ। ତାପରେ ହାଲକା ପାଣି ଦେଇକି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତେଲ ଆମର ଉଠି ଆସିଲାଣି। ତାପରେ ମୁଁ ଏଠି କାଟିକି ରଖିଛି କ୍ୟାପସିକମ ଆଉ ଗ୍ରୀନ୍ ମଟରକୁ ଦେଇଦେବି ସେଇଟାକୁ ଛାଣିନି ଛାଣିବା ଦରକାର ହିଁ ପଡିବନି। ସେଟାକୁ ଦେଇକି କିଛି ଅଳ୍ପ ଲୁଣ ଦେଇକି ଆପଣ ତାକୁ ଭଲସେ ଭାଜି ନେବେ ମସଲା ସହିତ ତାକୁ କଷି ନେବେ। ଦେଖିପାରୁଥିବେ ତେଲ ଆମର ଉଠି ସାରିଛି ପୁରା ବଢିଆ ଭାବରେ। ତାପରେ ମୁଁ ଯୋଉ ଆମର ଛାଣିକି ରଖିଥିଲି ଯୋଉ ଭେଜିଟେବୁଲସ ତାକୁ ସବୁ ଦେଇଦେଲି। ତାକୁ ଦେଇକି ଭଲ ଭାବରେ ତାକୁ ପୁରା କଷିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ମୁଁ ଲାଷ୍ଟରେ ତାକୁ ପନିର ଆଡ କରୁଛି ପନିରକୁ ମୁଁ ଭାଜିକି ଲୁଣ ପାଣିରେ ପକେଇକି ରଖିଥିଲି। ସେଇ ପ୍ରୋସେସ ରେ ପନିର ଟା ଟିକେ ଟାଣ ରହିବ। ମସଲା କଷିଲା ପରେ ମୁଁ ଅମୁଲ କିଛି ଦଉଛି ଅମୁଲ କିଛି ଦିଆଯାଏ। ଆକ୍ଚୁଆଲି ଅମୁଲ ମିକ୍ସ ଭେଜରେ ଦେଲେ ତାର ଟେଷ୍ଟ ଭଲ ଆସେ ଆଉ ଟିକେ କ୍ରିମି ହେଇଥାଏ। ଅମୁଲ ଦେଇକି ଭଲ ଭାବରେ ପାଣି ଦେଇକି ଅମୁଲ ଦେବେ। ଗରମ ଫୁଟିଲା ଟାଇମରେ ଅମୁଲ ଦେବେନି ବିଲକୁଲ ବି ନହେଲେ ବିଣ୍ଡା ହେଇଯିବ ପୁରା ଅମୁଲ ଟା। ଆପଣ ଟିକେ ପାଣି ଦେଇକି ଥଣ୍ଡା ପାଣି ତା ଉପରେ ଅମୁଲ ଦେବେ।
ଦେଖିପାରୁଥିବେ ମିକ୍ସ ଭେଜ୍ ଆମର କେମିତି ଦେଖାଯାଉଛି। ପୁରା ଭୋଜି ଷ୍ଟାଇଲ୍‌ର ମିକ୍ସ ଭେଜ୍ ଭଳିଆ ଦେଖାଯାଉଛି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ତାପରେ ମୁଁ ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇକି ଗରମ ମସଲା ଦେଇଦେବି। ତାପରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବେ। ଦେଶୀ ଘିଅଟା ଭଲ ଟେଷ୍ଟ ଏନହାନ୍ସ କରିବ। ତାପରେ ଏବେ ଆମର ଡାଲମା ପାଇଁ ପ୍ରସ୍ତୁତ କରିବା। ଡାଲମାର ଛୁଙ୍କ ଦବା। ତରକାରୀ ଭିତରେ ଡାଲମା ମଧ୍ୟ ସିଝି ଯାଇଛି। ଦେଶୀ ଘିଅ ଦେଇଦେବେ। ଆଉ ଜିରା, ଫୁଟଣ ଆଉ ମେଥି ପତ୍ର, ଶୁଖିଲା ଲଙ୍କା ଆଉ ଛେଚିକି କିଛି ଅଦା ଦେଇଦେବେ। ଛେଚିକି ଅଦା ରଖିଥିବେ। ତାପରେ ଟିକେ ଲଙ୍କାଗୁଣ୍ଡ ଦେବେ କଲରଟା ପାଇଁ। ଏବେ ତାପରେ ଡାଲମାକୁ ବଘାରି ଦେବେ। ଭୃଷଙ୍ଗ ପତ୍ର ଦେଲେ ଆହୁରି ଟେଷ୍ଟ ଲାଗିବ କିନ୍ତୁ ମତେ ଭୃଷଙ୍ଗ ପତ୍ର ମିଳିଲାନି। ଦେଖିପାରୁଥିବେ ଡାଲମା ମଧ୍ୟ କେତେ ସୁନ୍ଦର ହେଇଛି। ଲାଷ୍ଟରେ ମୁଁ ଜିରା ଲଙ୍କା ଗୁଣ୍ଡକୁ ଭାଜିକି ସେଥିରେ ଦେଇଦେବି। ଲାଷ୍ଟରେ ମୁଁ କିଛି ଡାଲଚିନି ଗୁଣ୍ଡ ଦେବି। ଡାଲଚିନି ଗୁଣ୍ଡ ଆଡ୍ କଲେ ଡାଲମାର ଫ୍ଲେଭରଟା ବହୁତ ଭଲ ଲାଗିବ। ଆପଣ ଥରେ କେବେ ଟ୍ରାଏ କରିବେ ତାପରେ ମତେ କହିବେ। ଦେଖିପାରୁଥିବେ ଆମର ଡାଲମା ଏବେ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବରେ ଆପଣ ଯଦି ଚାହିଁବେ ଆଉ ଟିକେ ପାଣି ରଖିବା ପାଇଁ ବି ପାଣି ରଖିପାରିବେ। ହେଲେ ମତେ ଟିକେ ଏତିକି ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଡାଲମା। ଆଉ ମୁଁ ଖଟାଟା ମଧ୍ୟ କରିଛି ମୁଁ ଆଡ୍ କରିଛି ଆପଣ କିନ୍ତୁ ଭିଡ଼ିଓରେ ଦେଖେଇ ପାରିଲେନି। ଅରୁଆ ଭାତ, ତରକାରୀ, ଡାଲମା, ଖଟା ଆମର ଏବେ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଚାଲିଲି ଖାଇବା ପାଇଁ ଅଲରେଡି ବହୁତ ଟାଇମ୍ ହେଇଗଲାଣି। ଆପଣମାନଙ୍କ ସହିତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ବାଏ।